ନୂଆ ଡାହାଣି ଘୁଅ ଖାଇଲା ଭଳିଆ ଯେଉଁମାନେ ହେଉଛନ୍ତି ସେମାନେ ବୁଝିବା ଦରକାର ମାଆକୁ କିଭଳି ପ୍ରକାରର ସମ୍ମାନ ଦିଆଯାଇଛି ତାର ଦେହରୁ ଡାଇଲଗ୍ ନୁହଁ କାର୍ଯ୍ୟକ୍ରମ କାହିଁ ମୋତେ ଏତେ କଥା କହୁଛୁ ହଁ ତୁ ବସି କୁହ ନାହିଁ କହିଦେଉଥାଏ ପରକୁ ଘର ବୁଦ୍ଧିନୀତି ସେଇ ଘରକୁ ଏଇଟା ଆମେ କହିନୁ ତମର ସଂକଳ୍ପ ପତ୍ର ଏଠି ଅଛି 833 ଟଙ୍କା ଦଉଛ ଡବଲ ଷ୍ଟାଣ୍ଡାର୍ଡ ଡବଲ ଇଞ୍ଜିନ୍ ଆରେ ପୁରୁଣା କେସ୍ ଯଦି ଅଛି ଖୋଲିଦିଅ ତମକୁ ତ ଚ୍ୟାଲେଞ୍ଜ କହୁଛୁ ଦୋଷୀକୁ ଦଣ୍ଡ ଦିଅ ତମର ଦମ ଅଛି ତମର 6 ମାସ ନୁହଁ ତମ ବାଳ ପାଚି ଯିବ ତମେ କିଛି କରିପାରିବନି ଆମର ବାଚସ୍ପତି ମହୋଦୟା ସରକାରଙ୍କ ମା ମାନଙ୍କ ପ୍ରତି ଥିବା ପ୍ରତିବଦ୍ଧତା ଏବଂ ତାକୁ ପୂରଣ କରିବା ପାଇଁ ଯେଉଁ ଦୃଢ ନିଷ୍ଠା ଅଛି ଓ ସେ ଦିଗରେ ଉଦ୍ୟମ କରାଯାଇଛି ତା ସେ ଉପସ୍ଥାପନା କରିଛନ୍ତି ଦୃଢ ନିଷ୍ଠା ତାଙ୍କର ଆଜି ବାଚସ୍ପତି ମହୋଦୟା ଆଜି ଆମେ ଏପରି ଏକ ପରିସ୍ଥିତି ଦେଇ ଗତି କରୁଛୁ ଯେ 20,000 ଉର୍ଦ୍ଧ୍ୱ ମା ମାନେ ରାଜରାସ୍ତାରେ ଶୀତ କାକର ଓ ବର୍ଷାରେ ଭିଜି ଭିଜି ନିଜର ଅଧିକାର ମାଗୁଛନ୍ତି କିନ୍ତୁ ଦୁଃଖର କଥା ଯେ ମା ମାନଙ୍କ ପ୍ରତି ପ୍ରତିବଦ୍ଧତା ଏବଂ ତାକୁ ପୂରଣ କରିବା ପାଇଁ ଯେଉଁ ଦୃଢ଼ ନିଷ୍ଠା ଅଛି ବୋଲି ଆମର ଭଉଣୀ କହିଛନ୍ତି ସେ କିନ୍ତୁ ଅନ୍ଧ ଏବଂ ମୁକବଧିର ରାଜ୍ୟ ସରକାର ହେଇଯାଇଛନ୍ତି ତାଙ୍କ ଦାବିକୁ ତ ଗ୍ରହଣ କରୁନାହାନ୍ତି ସମବେଦନା ଟିକେ ମଧ୍ୟ ତେଣୁ ଜଣାଉନାହାନ୍ତି ମାନେ ସାଡ଼େଷ୍ଟ ପିକ୍ଚର ମାନେ ଗାଁକୁ କାମ ମାଆକୁ ସମ୍ମାନ ମାଆକୁ କିଭଳି ପ୍ରକାରର ସମ୍ମାନ ଦିଆଯାଇଛି ତାର ଦେହରୁ ଡାଇଲଗ୍ ନୁହଁ କାର୍ଯ୍ୟକ୍ରମ କାହିଁ ମୋତେ ଏତେ କଥା କହୁଛୁ ହଁ ତୁ ବସି କୁହ ନାହିଁ ତେଣୁ ଉପମୁଖ୍ୟମନ୍ତ୍ରୀ ଯିଏ ଜଣେ ନିଜେ ମହିଳା ଗତ 3 ମାସ ହେଲା ସବୁଦିନ ମହିଳା ସଶକ୍ତିକରଣ କଥା ବୋଲିଛନ୍ତି କହି ବୋଲୁଛନ୍ତି କହିଲେ ସିଏ ସି ଟୋଲ୍ ଆଣ୍ଡ ଆଇ କୋର୍ଟ ଯଦି ଭୁଲ କହୁଥିବି ମୋତେ ଉଡ୍ର କରିଦେବା ପାଇଁ କହିବେ ମୁଁ ମ୍ୟାଡ଼ାମ୍ ଉଡ୍ର କରିଦେବି ସିଏ ଗତକାଲି କହିଛନ୍ତି ଟିଭିରେ ଯାହା ଦେଖୁଥିଲି ମହିଳାମାନେ କାହା କଥାରେ ପଡ଼ି ରାସ୍ତାରେ ଗଡ଼ନ୍ତୁ ନାହିଁ ଏଇଟା କେତେ ଦୂର ଯାକ ଶୋଭା ପାଉଛି ନିଜ ମନକୁ ପଚାର ଏଇଟା ଗାଁକୁ କାମ ମାଆକୁ ସମ୍ମାନ ନା ନାହିଁ ରାସ୍ତାରେ ଗଡ଼ନ୍ତୁ ନାହିଁ ଏହା ହେଉଛି ଆପଣମାନଙ୍କର ସମ୍ବେଦନଶୀଳତା ମ୍ୟାଡ଼ାମ୍ ସେମାନେ ରାସ୍ତାରେ ଗଡ଼ୁନାହାନ୍ତି ସେମାନେ ନିଜ ଅଧିକାର ପାଇଁ ଲଢ଼ୁଛନ୍ତି ରାଜରାସ୍ତାରେ ଆପଣଙ୍କର ମହିଳା ସଶକ୍ତିକରଣ ପ୍ରତି କେତେ ଆନ୍ତରିକତା ରାଜ୍ୟବାସୀ ସବୁ ଜାଣିସାରିଲେଣି ଆପଣ ସମସ୍ତେ ସୋସିଆଲ ମିଡ଼ିଆରେ ସକ୍ରିୟ ଅଛନ୍ତି ଲୋକେ ଯେପରି ଭାବରେ ଏବଂ ଯେଉଁ ଭାଷାରେ ସରକାରର ବନ୍ଦନା କରୁଛନ୍ତି ଆପଣ ବହୁତ ଭିଡ଼ିଓ ସବୁଦିନ ପାଖାପାଖି ଦେଖୁଥିବେ ମ୍ୟାଡ଼ାମ୍ ସମସ୍ତେ କୁହାକହି ହେଉଛନ୍ତି ଏ ସରକାର ସେମାନଙ୍କ ସହିତ ଛଳନା କଲା ପ୍ରତାରଣା କଲା ଇଏ ହେଲା ପବ୍ଲିକ ନ୍ୟାରେଟିଭ୍ ନିର୍ବାଚନ ସଂକଳ୍ପ ପତ୍ରରେ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ଦେବାକୁ କହି 5 ବର୍ଷରେ 50,000 ଟଙ୍କା ଦେଇ ଭଣ୍ଡେଇ ଦେଲ ଇଏ ଛଳନା ଇଏ ପ୍ରତାରଣା ଏହା ଆମ ରାଜ୍ୟର କୋଟି କୋଟି ସୁଭଦ୍ରାମାନଙ୍କ ପ୍ରତି ଅପମାନ ମ୍ୟାଡ଼ାମ୍ କହିଦେଉଥାଏ ପରକୁ ଘର ବୁଦ୍ଧିନୀତି ସେଇ ଘରକୁ ଏଇଟା ଆମେ କହିନୁ ତମର ସଂକଳ୍ପ ପତ୍ର ଏଠି ଅଛି ତା ଦେହରେ ତମେ କହିଛ ଆମେ କହିନୁ ତୋ ବାକ୍ୟ ତୁଇ ରକ୍ଷା କର ତେଣୁ ବିଜେପି ଶାସିତ ରାଜ୍ୟରେ ଏଇଭଳି କାପରି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ପରଖିବାର ଥିଲା ଆଗରୁ କହିବା ଆଗରୁ ମହାରାଷ୍ଟ୍ରରେ ଲାଡ଼କି ବହନା ଯୋଜନାରେ 1500 ଟଙ୍କା ଦିଆଯାଉଛି ଭୁଲ କହୁଛି ମଧ୍ୟପ୍ରଦେଶରେ ଲଡ଼କି ବେହେନା ଯୋଜନାରେ ପ୍ରତ୍ୟେକ ମହିଳାକୁ 1250 ଟଙ୍କା ଦିଆଯାଉଛି ଭୁଲ କହୁଛି ଲାଡ଼ିଲି ମୋତେ ହିନ୍ଦୀ ଏତେ କହି ଆସିଲି ବୁଝିପାରିଲି ହରିୟାଣାରେ ଲାଡ଼ୋ ଲକ୍ଷ୍ମୀ ଯୋଜନାରେ ମାସକୁ କେତେ ଦିଆଯାଉଛି 2,100 ଟଙ୍କା ଜାଣିନ ଯଦି ତମ ଭାଇମାନେ କେତେ ଦେଉଛନ୍ତି ବୁଝ ତମ ଭଉଣୀମାନଙ୍କୁ ସେଠି ଛତିଶଗଡ଼ରେ ବିଜୁଳି ଭାଇ ମହତାରୀ ବନ୍ଦନା ଯୋଜନାରେ ମାସକୁ 1000 ଟଙ୍କା ଦିଆଯାଉଛି ସେଇଥିପାଇଁ ଗତକାଲି କହିଥିଲି ଯେ ତମେ 833 ଟଙ୍କା ଦେଉଛ ଦିନକୁ ପଇଲା 27.76 ଟଙ୍କା ତେଣୁ ଓଡ଼ିଶାରେ ମହିଳାମାନଙ୍କୁ 833 ଟଙ୍କା ଦେଇ
ଭଣ୍ଡେଇ ଦେଲେ ଆମେ ଦାବି କରୁଛୁ ଯେ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କର, ତୋ ବାକ୍ୟ ତୁଇ ରକ୍ଷା କର, 833 ଟଙ୍କା ଦଉଛ, ଡବଲ ଷ୍ଟାଣ୍ଡାର୍ଡ, ଡବଲ ଇଞ୍ଜିନ, ଡବଲ ଷ୍ଟାଣ୍ଡାର୍ଡ, କିନ୍ତୁ ଓଡ଼ିଶାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ସବୁଦିନ ଆମର ବୁଲି ବୁଲି ବିଭିନ୍ନ ମଞ୍ଚରେ କହୁଛନ୍ତି ସୁଭଦ୍ରା ଯୋଜନାର ସହାୟତାରେ ମହିଳାମାନେ ଉଦ୍ୟୋଗୀ ହୋଇପାରିବେ। ଦୟାକରି ମାନ୍ୟବର ମନ୍ତ୍ରୀ ଆମକୁ ବୁଝେଇ ଦେବେ ଯେ 80 ଲକ୍ଷ ମହିଳାଙ୍କୁ ମାସକୁ 833 ଟଙ୍କା ହିସାବରେ ସହାୟତା ଦେଇଛନ୍ତି, ତାଙ୍କ ଭିତରୁ କେତେ ଜଣ ଉଦ୍ୟୋଗୀ ଆପଣ ବର୍ତ୍ତମାନ ସୁଦ୍ଧା 6 ମାସରେ କରିଛନ୍ତି? 833 ଟଙ୍କା, 27 ଟଙ୍କା 26 ପଇସା ବାପା, ଗତ 6 ମାସ ହେଲା, ଗତ ମ୍ୟାଡ଼ାମ ଗତ 6 ମାସ ହେଲା ସରକାର 2 ଗୋଡ଼ରେ ଛିଡ଼ା ହେଇଛି, ଗୋଟାଏ 2 ଯାକ ଗୋଡ଼ ଦୁର୍ବଳ, ଗୋଟିଏ ଗୋଡ଼ ଭୁଷୁଡ଼ି ଗଲାଣି, ଭୁଷୁଡ଼ିବାକୁ ଲାଗିଲାଣି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ଗୋଟିଏ ହେଲା ସୁଭଦ୍ରା ଗୋଡ଼ରେ ଠିଆ ହୋଇଥିବା ସରକାରଟି ଏବେ ଏକ୍ସପୋଜ୍ ହେଇଗଲା, ଏଇ ଯେଉଁ ଚରିତ୍ର ଚିତ୍ର ତୁମେ ଦେଖାଉଛ ନୂଆ ଡାହାଣୀ ଘୁଅ ଖାଇଲା ଭଳିଆ ଯେଉଁମାନେ ହେଉଛନ୍ତି ତାହେଲେ ବୁଝିବା ଦରକାର। ତେଣୁ ଧାନ କିଣାରେ ଗୋଟାଏ ଗୋଡ଼ ଭୁଷୁଡ଼ି ଗଲାଣି, ରୁହ ଆମେ ଦେଖିବୁ, ତେ ଗୋଡ଼ ଭୁଷୁଡ଼ି ଗଲାଣି, ସେଇଥିପାଇଁ ମ୍ୟାଡ଼ାମ କହିଛନ୍ତି ଆମେ 2027 ମସିହାରେ ଭିଜନ ଡକ୍ୟୁମେଣ୍ଟଟି ଦେବୁ। ତେବେ ଭିଜନ ଡକ୍ୟୁମେଣ୍ଟଟି କ'ଣ ଆପଣ ଏଠି ଥୋଇବେ କି ଟେବୁଲ ଉପରେ? ଯେଉଁ ଭିଜନ ଡକ୍ୟୁମେଣ୍ଟ ବିଷୟରେ କହିଛନ୍ତି ଆମକୁ ଦିଅନ୍ତୁ, ନ ଦିଅନ୍ତୁ ଆନ୍ସରଟା ଆପଣଙ୍କର ସମସ୍ତଙ୍କୁ ବାଟି ଦିଅନ୍ତୁ, ସେଠିକେ ଭିଜନଟା କ'ଣ ଦେଖାଯାଉଛି, ମାନେ ଇଟ୍ ଇଜ୍ ସର୍ଚିଂ ଫର୍ ଏ ବ୍ଲାକ୍ କ୍ୟାଟ୍ ଇନ୍ ଏ ଡାର୍କ ରୁମ୍ ହୁଇଚ୍ ଇଜ୍ ନଟ୍ ଆଟ୍ ଅଲ୍ ଦେୟାର। ତେଣୁ ମହିଳାଙ୍କ ପ୍ରତି ସରକାରଙ୍କ ଆନ୍ତରିକତା କେତେ, ତା ମିଶନ ଶକ୍ତିର ଚଳିତ ବର୍ଷର ବଜେଟ୍କୁ ଦେଖିଲେ ଜାଣିପାରିବେ। ଏଠି ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଚଳିତ ବଜେଟ୍ରେ ତମରି ବଜେଟ୍ ଆର୍ଥିକ ସହାୟତା, ବଜେଟ୍ଟା ତ ତୁମେ ବର୍ଷ ପାଇଁ କରିଛ ବାପା ବିଜୁଳି ଭାଇ, ଯେ ଶୁଣ, ମହିଳା ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ଓ ବ୍ଲକ ସ୍ତରୀୟ ଫେଡେରେସନ ବଜେଟ୍ରେ ପ୍ରାୟ 50% ଖର୍ଚ୍ଚ କାଟ କରିଛ। ପୂର୍ବ ବର୍ଷରେ 219,51,20,000 ଟଙ୍କା ଥିଲା ବେଳେ ଚଳିତ ବଜେଟ୍ରେ ଏଟା 116,74,80,000 ଖସେଇ ଦେଇଛନ୍ତି। ମୁଁ କହୁନି ଦ୍ୟାଟ୍ ଇଜ୍ ୟୋର ବଜେଟ୍, ତେଣୁ ତମ ଚିତ୍ରଟା କ'ଣ ତମେ ଦେଖ। ଠିକ ସେହିପରି ମିଶନ ଶକ୍ତି ବିଭାଗର ମୋଟ ବଜେଟ୍ରେ ବି ଆଖିଦୃଶିଆ ଖର୍ଚ୍ଚ କାଟ ତମେ କରିଛ। ଗତ ବର୍ଷ ଏଇ ବଜେଟ୍ରେ 3,404,57,50,000 ଟଙ୍କା ଥିଲାବେଳେ ଏହାକୁ ଚଳିତ ବଜେଟ୍ରେ 2,761,52,00,000 ଟଙ୍କାକୁ କମେଇ ଦିଆଯାଇଛି, ଅର୍ଥାତ 242 କ୍ରୋର୍ସ ଗତ ବର୍ଷ ତୁଳନାରେ କମେଇ ଦେଇଛି। ପକେଟରେ ନାହିଁ ଧନ, ପୁଅ ବାହାଘର ମନ, ଏଥିରୁ ପ୍ରମାଣିତ ହେଉଛି ଇଏ ତମର ବାପା, ଇଏ ହେଲା ତମର, ଏଥିରୁ ପ୍ରମାଣିତ ହେଉଛି ଯେ ଆଜି ରାଜରାସ୍ତାରେ ବସିଥିବା ମହିଳାମାନଙ୍କ ସେବାକୁ ବୃଦ୍ଧି ନ କରିବା ପାଇଁ ସରକାର ଆଜି ନୁହେଁ, ଯେଉଁଦିନ ତୁମମାନେ ସବୁ ଶପଥ ନେଲ ସେଦିନଠୁ ତୁମେ ସଂକଳ୍ପ କରିଛ ଯେ ମିଶନ ଶକ୍ତିକୁ ଆମେ ଭାଙ୍ଗିବୁ। ଇଏ ହେଲା ତୁମର, ତୁମ ରେକର୍ଡ଼ର ଚରିତ୍ରର ଅସଲ ମୁଖା, ଯେତେ ଢାଙ୍କିଲେ ବି ଜଳ ଜଳ ସମସ୍ତେ ଦେଖିପାରୁଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ତେଣୁ ବିଜେପି ସରକାର ଅଭ୍ୟାସ ବିଷୟରେ ଆମେ ଜାଣିଛୁ, ଯେତେ ଢାଙ୍କିଲେ ବି ସେଇଟା ଜଳ ଜଳ ହେଇ ଦେଖାଯାଉଛି। ଏବଂ ଜାନାଥା ରେଙ୍ଗୁଣ୍ଡ ଗୋଟେ କଥା ନେଇ, ଜାନାଥା ରେଙ୍ଗୁଣ୍ଡ ପହଞ୍ଚୁ ଗଏ ଦିଲ୍ଲୀ କରିବାର ସିଦ୍ଧସ୍ଥା ବିଜେପିର ନେତାମାନେ। ମୁଁ ଜାଣିଛି ଯେତେବେଳେ ମହିଳା ସଶକ୍ତିକରଣ ଉପରେ ପ୍ରଶ୍ନ ପଚାରିଯିବ ଆପଣମାନେ ହାଇ ପ୍ରୋଫାଇଲ୍ କେସ୍ କଥା କହିବେ, ସରକାର ଆପଣଙ୍କର 6 ମାସ ହେଲାଣି ସବୁଦିନ ଗୋଟିଏ ଲେଖା ମନ୍ତ୍ରୀ କହୁଛନ୍ତି ପୁରୁଣା କେସ୍ ଖୋଲା ହେବ। ଆରେ ପୁରୁଣା କେସ୍ ଯଦି ଅଛି ଖୋଲି ଦିଅ, ତମେ ତ ଚ୍ୟାଲେଞ୍ଜ ତ କହୁଛୁ, ଦୋଷୀକୁ ଦଣ୍ଡ ଦିଅ, ତମର ଦମ ଅଛି, ତମର 6 ମାସ ନୁହଁ, ତମେ ବାଳା ପାଚିଯିବ ତମେ କିଛି କରିପାରିବନି। କିନ୍ତୁ ଏହା ବାହାନାରେ ରାଜ୍ୟର କୋଟି କୋଟି, ଏହି ବାହାନାରେ ରାଜ୍ୟର କୋଟି କୋଟି ମହିଳାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ସେଥିରୁ ଖସିଯିବାକୁ ଆମେ ତମକୁ ଛାଡ଼ିବୁ ନାହିଁ। ରାଜ୍ୟର ମହିଳାଙ୍କ ପକ୍ଷରୁ, ରାଜ୍ୟର ସାଧାରଣ ଜନତାଙ୍କ ପକ୍ଷରୁ,
ଆମେ ବାରମ୍ବାର ପ୍ରଶ୍ନ ପଚାରିବୁ ଆଉ ସରକାର ତାର ସନ୍ତୋଷଜନକ ଉତ୍ତର ରଖିବା ପାଇଁ ବାଧ୍ୟ ନ କରିବେ, ଆମେ ବିରୋଧୀ ଦଳର କାର୍ଯ୍ୟକ୍ରମ କରିବୁ ମ୍ୟାଡ଼ାମ୍। ତେଣୁ ମୁଁ ସରକାରଙ୍କ ପାଖରେ ବ୍ୟକ୍ତିଗତ ଭାବେ ତଥା ଆମ ଦଳ ତରଫରୁ ଏବଂ ଅରୁଣ ଭାଇ ଆମର ସାନ ଭାଇ କହିଲେ, ମୋ ଭଉଣୀମାନେ ଯେଉଁ କଥା କହିଲେ, ଆମ ଦଳ ତରଫରୁ ଏବଂ ରାଜରାସ୍ତାରେ ବସିଥିବା ହଜାର ହଜାର ମହିଳାମାନଙ୍କ ତରଫରୁ ସରକାରଙ୍କ ଠାରେ ଦାବି ରଖିବି ଯେ ସେମାନେ ତାଙ୍କୁ ପୁନଃନିଯୁକ୍ତି ଦିଅନ୍ତୁ। ଗତ ଛଅ ତାରିଖରୁ ସେମାନେ କଲମ ଛାଡ଼ କଲେଣି। ସେଇ ମାଆମାନେ ବର୍ତ୍ତମାନ ତୁମର କାମ କରୁଛନ୍ତି, ଛଅ ମାସ ହେଲା ତୁମର ତୁମ ସରକାରର ମୂଲ ଲାଗୁଛନ୍ତି। ତେଣୁକରି ତାଙ୍କର ଯେଉଁ ମୂଲ ଲାଗୁଛନ୍ତି ତାର ପଇସା ମୂଲ ଲଗାଇଛନ୍ତି ଯାହାକୁ, ତା ପଇସାଟା ତାକୁ ଦେଇଦିଅ। ତେଣୁ ଏ ରାଜ୍ୟର ମହିଳାମାନେ କୌଣସି ରାଜନୈତିକ ଦଳରୁ ନୁହନ୍ତି ମ୍ୟାଡ଼ାମ, ସେମାନେ ଆପଣଙ୍କ ମନରେ ଯେଉଁ ପୋକ ପଶିଛି ମୁଁ ତମକୁ ପଚାରିବା ପାଇଁ ଯାଉଛି, ରାଜ୍ୟର ମହିଳାମାନେ କୌଣସି ରାଜନୈତିକ ଦଳର ନୁହନ୍ତି। ସବୁ ମହିଳାମାନେ ଆପଣଙ୍କ ମନରେ ଯେଉଁ ପୋକ ପଶିଛି ଯେ ମିଶନ ଶକ୍ତି ମହିଳାମାନେ ହେଉଛନ୍ତି ବିଜେଡ଼ିର, ନବୀନ ପଟ୍ଟନାୟକ ସେ ପୋକକୁ ମସ୍ତିଷ୍କକୁ ବାହାର କରନ୍ତୁ, ଆପଣଙ୍କ ମସ୍ତିଷ୍କରୁ ସେ ପୋକଟିକୁ ବାହାର କରନ୍ତୁ। ଏ ମା ମାନେ କାହାରି ନୁହନ୍ତି, ଯଦି ସବୁ ମା ମାନେ ଆମର ହେଇଥାନ୍ତେ ତମେ ଏଠି ବସିଥାନ୍ତେ ଆମେ ସେଠି ବସିଥାନ୍ତେ, ବୁଝିପାରିଲ? ତେଣୁ ସେମାନେ ହେଉଛନ୍ତି ସାମାଜିକ ଓ ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀର ମହିଳା। ଆଜି ଯେଉଁମାନେ ବସିଛନ୍ତି ପେଟ ପୋଡ଼ିଯାଉଛି ବୋଲି ବସିଛନ୍ତି, ତମ ସ୍ତ୍ରୀ ବସୁନାହିଁ କି ମୋ ସ୍ତ୍ରୀ ବସୁନାହିଁ, ମୋ ସ୍ତ୍ରୀ ବସୁନାହିଁ, ତମମାନଙ୍କର ସ୍ତ୍ରୀ କେହି ବସୁନାହାନ୍ତି। ବସୁଛନ୍ତି କେଉଁମାନେ? ଯେଉଁମାନେ ସାମାଜିକ ଓ ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀର ମହିଳା, ତାକୁ ସଶକ୍ତିକରଣ କରିବା ସବୁ ସରକାରଙ୍କର ନୈତିକ ଦାୟିତ୍ୱ, ତମର ଯେତିକି ଆମର ସେତିକି। ତେଣୁ ଯେଉଁ ମନେ ରଖ, ଯେଉଁ ବିଶ୍ୱଗୁରୁଙ୍କ ନାମ ଆପଣ ସବୁଦିନ ଜପ କରୁଛନ୍ତି, ହରେ ରାମ ସେ ବି ବହୁତ ଦିନ ମହିଳା ସଶକ୍ତିକରଣ ଏବଂ ମିଶନ ଶକ୍ତି କଥା ସବୁଦିନ କହି ବୁଲୁଛନ୍ତି ଭାରତ ବର୍ଷରେ। ଯଦି ରାଜ୍ୟ ସରକାର ମହିଳା ଓ ମିଶନ ଶକ୍ତିର ମହିଳାଙ୍କ ଅନ୍ୟାୟ କଥା ତାଙ୍କ କାନରେ ପଡ଼ିଯିବ, ବର୍ତ୍ତମାନ ସରକାରର ଅବସ୍ଥା କେତେ ଶୋଚନୀୟ ହେବ। ଯଦି ସେ ପ୍ରକୃତର ଲୋକ ହେଇଥାନ୍ତି ତାଠାରୁ ଆପଣମାନେ ଭଲ ଭାବରେ ସେଟା ଜାଣନ୍ତି। ତେଣୁ ବୁଦ୍ଧିମତାର ପରିଚୟ ହେଲା, ତୁରନ୍ତ ମହିଳାଙ୍କ ଦାବି ପୂରଣ କରନ୍ତୁ, ତାଙ୍କ ପାଖକୁ ମା ଯାଆନ୍ତୁ, ଚକ ବୁଲୁଛି ସେ ଚକ ଉପର ତଳ ହଉଛି। ତେଣୁ ଆପଣମାନେ ସେ ମା ମାନଙ୍କର କଥାକୁ ବୁଝନ୍ତୁ ଏବଂ ସହୃଦୟତାର କାର୍ଯ୍ୟକ୍ରମ କରନ୍ତୁ, ବଜେଟରେ ପ୍ରାବଧାନ କରନ୍ତୁ।